କଥିତ ହୁଏ ସେଠାରେ ଉପମା ଅଳଙ୍କାର ହୋଇଥାଏ। ଉପମା ଅଳଙ୍କାର ଲକ୍ଷଣ ଦିଗରୁ ମୁଖ୍ୟତଃ ତିନି ପ୍ରକାର ଯଥା ପୂର୍ଣ୍ଣୋପମା ଓ ଲୁପ୍ତୋପମା ଓ ମାଳୋପମା। ଏବେ ଏକ ପୂର୍ଣ୍ଣୋପମା ଅଳଙ୍କାର ଦୃଷ୍ଟାନ୍ତ ସୋନୁ କ'ଣ କରୁଛୁ? ପଢ଼ୁଛି କ'ଣ ସାହିତ୍ୟ। ସାହିତ୍ୟ ପଢ଼ୁଛୁ? ହଁ, ଏଇଟା କି ବହିଟା? ଏଇଟା ନବୋଦୟ ବହିଟା। ନବୋଦୟ? ହଁ ନବୋଦୟ ପରୀକ୍ଷା ଦେବୁ? ହଁ। ଆଚ୍ଛା, ଗଣିତର ଗୋଟେ ପ୍ରଶ୍ନ ଦେବି, କରିପାରିବୁ? ହଁ କରିପାରିବୁ ତ? ହଁ। ହଉ, ଖାତା ପେନ୍ ବାହାର କରେ। ହଉ, ଦେ। ମୁଁ ଗୋଟେ କୋଶ୍ଚିନ୍ ବାହାର କରିବି ଖୋଜିକିରି, ତାପରେ ତତେ ଦେବି। ଏଇ ଯାକ ପ୍ରଶ୍ନାବଳୀ, ଏଇଟା ସବୁ ଠିକ୍ ଚିହ୍ନ ଦିଆହେଇଯାଇଛି। ଏରା ମୁଁ କରିଦେଇଛି ଆଗରୁ। କରିଦେଇଛୁ? ହଁ ହଉ, ମନେ ରଖିଛୁ ନା ଭୁଲିଗଲୁଣି? ହଁ, ମନେ ରଖିଛି। ଏଇଟା ତ ଆମର ସହିତ ପଢ଼ିକି କରିବ ଆଉ। ଆହିଁରୁ ଗୋଟେ ଦବା। এইটা করে 140.75 ଗୁଣନ 0.01 ସମାନ ହେଉଛି। ଚାରିଟା ଅପସନ୍ ଦେଇଛି। ଅପସନ୍ ଚାରିଟାରୁ ଆର କେଉଁଟା ହେବ ଠିକ୍ ଆନ୍ସର? ମୁଁ ଏଇଟା ଆନ୍ସର ବାହାର କରିକି କହୁଛି, ସେମିତି କହିଲେ ଏଇଟା ବୁଝା ପଡ଼ିବନି। ଆନ୍ସର ବାହାର କରିକି କହିବୁ? ହଁ। ହଉ, ଜଲ୍ଦି କରେ। ଖାତା ତଳେ ରଖିକିରି କୋଶ୍ଚିନ୍ ଭଲରେ ପଢ଼। ଯଦି ଭୁଲ ହେଲା ବହେ ମାଡ଼ ଥୁଆ ହେଲା। କାଇଁ ମୁହଁଟା? ଜଲ୍ଦି ଜଲ୍ଦି, ଲେଟ୍ ହେଉଛି। ଖାତାର ଅବସ୍ଥା ରଖେନି। ଦେଖୁଛି ପାଠ ପଢ଼ିଆ ପିଲା ଆଉ ଖାତା ପୁରା ସାଇନିଂ କରୁଛି। ହେଇଗଲା। କେତେ ଆସିଲା ଆନ୍ସର? 1.4075। ଅପସନ୍ରେ ଅଛି, ଦେଖିଲୁ? ହଁ, ଅଛି। କେଉଁଟା? 1.4075। ସିଟା ହେବ? ହଁ ଠିକ୍ ଅଛି ତ? ହଁ।
ହଁ ଠିକ୍ ଅଛି ଭେରି ଗୁଡ଼୍।